ହ୍ୟାଲୋ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ନାଲକୋ ନଗରୀରେ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇନାହାନ୍ତି, କାଲି ହିଁ ପଳେଇ ଆସନ୍ତୁ। ଆଜି ଥିଲା ପ୍ରଥମ ଦିନ। ସ୍ୱାମୀଙ୍କୁ ଧରି ପହଞ୍ଚି ଯାଇଥିଲି ଆଉ ପୁଅକୁ ତା ଜେଜେ ଜେଜେ ପାଖରେ ଛାଡ଼ି ଦେଇଥିଲି। ଚାରିପଟେ ହରେକ ମାଲ ଆଉ ପ୍ରତ୍ୟେକ ଷ୍ଟଲ ଦେଖି ଲୋଭ ଆସି ଯାଉଥାଏ। ସ୍ୱାମୀ କହିଲେ, "ତମର ଖାଲି ଏଇ ଚୁଡ଼ି ଧନ୍ଦା କରି କରି ଘର ଆମର ଆଉ ଜାଗା ନାହିଁ।" ତେଣୁକରି ଆଉ ବେଶୀ କିଣାକୁଣି ନ କରି ଚାଲି ଆସିଥିଲି ଟିକେ ମଥୁରା କେକ୍ ଖାଇବା ପାଇଁ। ସ୍ୱାମୀ କହିଲେ, "କି ମଥୁରା କେକ୍? ମଥୁରାରେ ତ ଗୋଟେ ମିଳୁନି, ଖାଲି ଓଡ଼ିଶାରେ ମଥୁରା କେକ୍।" ମୁଁ କହିଲି, ହଁ, ଏଇଟା ଆମ ଓଡ଼ିଶାର ମଥୁରା କେକ୍।" ଚାଲି ଯାଇଥିଲି। ତେଣୁକରି ସ୍ୱାମୀଙ୍କର କଟାକ୍ଷ ନ ଶୁଣି ସାଙ୍ଗେ ସାଙ୍ଗେ ସିମଲା ମିର୍ଚି ଆଉ କଟଲେଟ୍ ଧରିକି ଆସିଛି। କାଳେ ମୋର ଏକୁଟିଆ ଖାଇଲେ ପେଟ କାଟିବ, ତେଣୁକରି ସ୍ୱାମୀଙ୍କୁ ବି ଅଫର କରିଥିଲି, କିନ୍ତୁ ସେ ଖାଇବାକୁ ମନା କରିଦେଇଥିଲେ। ମୁଁ ଡେରି ନକରି ଫଟାଫଟ ଖାଇଥିଲି ଆଉ ଦେଖନ୍ତୁ, ପୂଜା ଦେଖିବା ପାଇଁ ଚାଲି ଯାଇଥିଲି। ସବୁ ମେଳରେ ଦେଖନ୍ତୁ, କେତେ ସୁନ୍ଦର ବିଶ୍ୱକର୍ମା ଠାକୁର ପୂଜା ପାଉଛନ୍ତି। ସବୁ ତ ବୁଲି ପାରିବିନି, କାରଣ ପୁଅକୁ ଛାଡ଼ିକି ଯାଇଥିଲି। ତେଣୁ ଯେତିକି ପାରିବି ସେତିକି ବୁଲିଦେବି। ସ୍ୱାମୀଙ୍କୁ କହିଲି, "ଟିକେ ଭିଡ଼ିଓ କରିଦିଅ।" ସ୍ୱାମୀ କହିଲେ, "ହଁ, ଏଇ ଲୋକଙ୍କ ମେଳରେ କଣ ବା ଭିଡ଼ିଓ କରିବ?" ମୁଁ କହିଲି, "ଆରେ, କି ଲୋକ? ତମେ ଟିକେ କରିଦିଅ।" ବାଧ୍ୟ କଲାରୁ ସ୍ୱାମୀ ଦି ଚାରିଟା ଫଟୋ ଆଉ ଭିଡ଼ିଓ ଟିକେ ଉଠେଇ ଦେଇଥିଲେ। ଯଦି ଆପଣମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏଇ ପୂଜାରେ ସାମିଲ ହୁଅନ୍ତୁ। ଯେତେ ବି ପୂଜା ଅଛି ନାଲକୋରେ, ସବୁଠୁ ଏଇ ବିଶ୍ୱକର୍ମା ପୂଜାଟା ଐତିହାସିକ ପୂଜା। ତେଣୁ ଆସି ସମସ୍ତେ ଯୋଗ ଦିଅନ୍ତୁ। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଆସିଛି। ସେଥିମଧ୍ୟରୁ ଦି ଚାରିଟା କିଣିଥିଲି। ସ୍ୱାମୀ କହିଥିଲେ, "ତମେ କଣ ଛୋଟ ହେଇଛ, ବେଲୁନ କିଣୁଛ?" ତେଣୁ ବେଲୁନ ବି ଗୋଟେ ପୁଅ ପାଇଁ ନେଇ ଆସିଥିଲି। ଆସିଲା ବେଳକୁ ଦେଖନ୍ତୁ, କେଡ଼େ ସୁନ୍ଦର ନାଚ ଦେଖିଲି, ମନ ମାନି ଯାଉଥାଏ। ସ୍ୱାମୀଙ୍କୁ କହିଲି, "ଟିକେ ଭିଡ଼ିଓ କରିଦିଅ।" ସିଏ ମୋର କଣ ଭିଡ଼ିଓ କରିବେ, ସେ ତାଙ୍କ ନିଜ ଭିଡ଼ିଓ କରିବାରେ ଲାଗି ପଡ଼ିଥିଲେ। ହେଲେ ବି କିଛି ଟାଇମ୍ ବାହାର କରି ମୋର ଟିକେ ଭିଡ଼ିଓ କରିଦେଇଥିଲେ। ଆସିଲା ବେଳକୁ ଗୋଟେ ଚଟୁ ମୁହଁରେ ପଡ଼ିଗଲା। ଦେଖନ୍ତୁ, ବେଶୀ ତ ବୁଲି ପାରିନଥିଲି। ଏଇଠି ମୋ ପୁଅ ପାଇଁ ଦି ଚାରିଟା ଖେଳନା ଧରିଥିଲି। ଲାଷ୍ଟକୁ ଗୋଟେ ଡଙ୍କି ଧରିକି ଆସିଥିଲି, କାରଣ ସେଇ ଡଙ୍କିରେ ଦିନେ ଦିନେ ମୋର ବହୁତ ବଡ଼ କାମ ଆସିବ। ତେଣୁ ବେଶୀ ଡେରି ନ କରି ଆପଣମାନେ ଜଲ୍ଦି ଆସନ୍ତୁ ଆଉ ଏଇ ପୂଜାରେ ସାମିଲ ହୁଅନ୍ତୁ। ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ କରନ୍ତୁ।